ଅଷ୍ଟମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ନୀତି ମଞ୍ଜରୀର ଶ୍ଲୋକ 7 ଆବୃତ୍ତି କରିବାକୁ ଯାଉଛେ। ଶ୍ଲୋକକୁ ସ୍ପଷ୍ଟ ଉଚ୍ଚାରଣ କରି ଆବୃତ୍ତି କରି ଆମକୁ ବାରମ୍ବାର ଅଭ୍ୟାସ କରିବାକୁ ପଡ଼ିବ। ତେବେ ଆମେ ଶ୍ଲୋକଟିକୁ ଆବୃତ୍ତି କରିବା। ପଞ୍ଚୈବ ପୂଜୟନ୍ ଲୋକେ ଯଶଃ ପ୍ରାପ୍ନୋତି କେବଳମ୍, ଦେବାନ୍ ପିତୃନ୍ ମନୁଷ୍ୟାଂଶ୍ଚ ଗୁରୁନାତିଥି ପଞ୍ଚମାନ। ଏଇଭଳି ସ୍ପଷ୍ଟ ଉଚ୍ଚାରଣ କରି ଶ୍ଲୋକଟିକୁ ଆବୃତ୍ତି କରିବା ଏବଂ ଏହାପରେ ଆମେ ଏହାର ସନ୍ଧିବିଚ୍ଛେଦ ଜାଣିନେବା। ପଞ୍ଚୈବ, ପଞ୍ଚଯୁକ୍ତ ଏବ ପଞ୍ଚୈବ, ପ୍ରାପ୍ନୋତି ପ୍ରଯୁକ୍ତ ଆପ୍ନୋତି ପ୍ରାପ୍ନୋତି, ମନୁଷ୍ୟାଂଶ୍ଚ ମନୁଷ୍ୟାନ୍ ଯୁକ୍ତ ଚ ମନୁଷ୍ୟାଂଶ୍ଚ, ଗୁରୁନା ତିଥି ପଞ୍ଚମାନ ଗୁରୁନ୍ ଯୁକ୍ତ ଅତିଥି ପଞ୍ଚମାନ। ଏବେ ଏହାର ଅର୍ଥ ଜାଣିନେବା। ପଞ୍ଚୈବ ପାଞ୍ଚ ପ୍ରକାରର, ପୂଜୟନ୍ ପୂଜା କରି, ଲୋକେ ସମାଜରେ, ଯଶଃ ମାନେ କୀର୍ତ୍ତି ବା ଯଶ, ପ୍ରାପ୍ନୋତି ଲାଭ କରାଯାଏ, କେବଳମ୍ ମାନେ କେବଳ, ଦେବାନ୍ ଦେବତାଙ୍କୁ, ପିତୃନ୍ ପିତୃପୁରୁଷଙ୍କୁ, ମନୁଷ୍ୟାଂଶ୍ଚ ପୂଜ୍ୟଜନଙ୍କୁ ବା ସଜ୍ଜନଙ୍କୁ, ଗୁରୁନ ମାନେ ଗୁରୁଜନଙ୍କୁ, ଅତିଥି ପଞ୍ଚମାନ ମାନେ ଅତିଥିଙ୍କୁ ପଞ୍ଚମରେ। ତେବେ ଏହାକୁ ସଂସ୍କୃତରେ ବ୍ୟାଖ୍ୟା କରିବାକୁ ଯାଇ ଆମେ ଏଇଭଳି ଭାବରେ ବର୍ଣ୍ଣନା କରିବା। ସଂସାରେ ପଞ୍ଚ ଏବ ପୂଜ୍ୟାଃ ଭବନ୍ତି, ତେ ଦେବାଃ ପିତୃପୁରୁଷାଃ ସଜ୍ଜନାଃ ଗୁରୁଜନାଃ ଅତିଥୟଃ ଚ ସନ୍ତି। ଏତାନ୍ ପୂଜୟିତ୍ୱା ନରଃ ଯଶସ୍ୱୀ ଭବତି। ଅର୍ଥାତ୍ ସଂସାରରେ ପାଞ୍ଚ ଜଣ ହିଁ ପୂଜ୍ୟ ଅଟନ୍ତି। ସେମାନେ ହେଉଛନ୍ତି ଦେବତା, ପିତୃପୁରୁଷ, ସଜ୍ଜନ, ଗୁରୁଜନ ଏବଂ ଅତିଥି। ତେବେ ଆମେ କ'ଣ ଜାଣିଲେ ଯେ ଦେବତା ସର୍ବଦା ପୂଜନୀୟ, ପିତୃପୁରୁଷ, ପିତାମାତା, ପିତୃପୁରୁଷ ସର୍ବଦା ପୂଜନୀୟ, ସଜ୍ଜନ ସାଧୁଜନମାନେ ସଦା ସର୍ବଦା ପୂଜନୀୟ, ଗୁରୁଜନ ଗୁରୁ ଏବଂ ବୟସ୍କରେ ଆମଠୁ ଯେଉଁମାନେ ବଡ଼ ସେମାନଙ୍କୁ ଆମେ ଗୁରୁଜନ କହିଥାଉ, ସେମାନେ ସଦା ସର୍ବଦା ପୂଜନୀୟ ଅଟନ୍ତି ଏବଂ ଘରକୁ ଯେଉଁମାନେ ଅତିଥି ଆସନ୍ତି ସେମାନେ ମଧ୍ୟ ପୂଜନୀୟ ଅଟନ୍ତି। ତେବେ ଏହି ପାଞ୍ଚ ଜଣଙ୍କୁ ଯଦି ଆମେ ସମ୍ମାନିତ କରିବା, ସମ୍ମାନ କଲେ, ଠିକ୍ ଭାବେ ବ୍ୟବହାର କରିବା, ତେବେ ଯେଉଁ ମଣିଷ ଏସବୁ କରେ ସେ ମଣିଷ ପୂଜା କରିବା ଦ୍ୱାରା କ'ଣ ଲାଭ କରେ ନା ସେଇ ମଣିଷ ଯଶସ୍ୱୀ ହୋଇଥାଏ। କ'ଣ ହେଇଥାଏ? ଯଶସ୍ୱୀ ହୋଇଥାଏ। ତେବେ ପିଲାମାନେ, ଆଜିଠୁ ଆମେ କ'ଣ ଜାଣିଲେ? ଆଜିଠୁ ଆମେ ଏହି ପାଞ୍ଚ ଜଣଙ୍କୁ କେବେ ଅପମାନିତ କରିବା ନାହିଁ, ଅସମ୍ମାନିତ କରିବା ନାହିଁ। ସଦା ସର୍ବଦା ଦେବତା, ପିତୃପୁରୁଷ, ସଜ୍ଜନ, ଗୁରୁଜନ ଏବଂ ଅତିଥିମାନଙ୍କୁ ସମ୍ମାନିତ କରିବା। ଏହାଦ୍ୱାରା ଆମର ହିଁ ଲାଭ ହେବ, ଆମର ହିଁ ଉନ୍ନତ ହେବ। ତେବେ ଆମେ କ'ଣ କରିବା? ନିଜକୁ ଯଶସ୍ୱୀ କରିବା ପାଇଁ ଆମେ ଦେବତା, ପିତୃପୁରୁଷ, ସଜ୍ଜନ, ଗୁରୁଜନ ଏବଂ ଅତିଥିମାନଙ୍କୁ ସମ୍ମାନିତ କରିବା। ଧନ୍ୟବାଦ।